ଯାଇଥିଲୁ ଆଜି ପରିବା ହାଟ, ଏକ ନମ୍ବର ହାଟ। ଆପଣ ଦେଖନ୍ତୁ, ମୁଁ ଗୋଟେ ପରିବା ଦୋକାନ ଖରିକି ବସିବି, ମୋତେ ଯାହା ଲାଗିଲାନି। କେତେ ପରିବା, ଇଏ ଏଠି ପରିବା ସରିନି, ଦେଖନ୍ତୁ ପରିବା ପରିବା ପରିବା, ପୁଣି ଏଠି ଏତକ ପରିବା ପୁରା ଲମ୍ବିଛି ଏପଟୁ ସେପଟ ଯାଏଁ। ଗୋଟେ ପରିବା ଦୋକାନରେ ବି ଏତିକି ପରିବା ନଥିବ। ତ ଆସନ୍ତୁ ଜାଣିବା କେଉଁଟା କେତେ ରେଟ୍। ଆଳୁ ପିଆଜ ତ କହିବା ଛାଡ଼ିଦିଅ, ଏ ଦେଖ ଗୁଲୁଗୁଲିଆ ପୁରା ଗୋଲ ଗୋଲ ବାଇଗଣ ପୁରା ବଢ଼ିଆ ନଙ୍ଗା, ଏଇଟା ସଢ଼ା ନୁହଁ, ଏଇଟା ନଙ୍ଗା ବାଇଗଣ, ଏଇ 20 ଟଙ୍କା। ଗାଜର ଇଏ ଖଣ୍ଡିଆ ଗାଜରକୁ ଆମେ 10 ଟଙ୍କା ଦେଇକି ଆଣିଲୁ। ଏ ଯେଉଁ ଗୁଲୁଗୁଲିଆ ସୁନ୍ଦରିଆ ନାଲିଆ ନାଲିଆ ଟହ ଟହ ଟମାଟୋ, ସିଏ 40 ଟଙ୍କା। ହେଲେ ଏଇ ଛୋଟ ଯେଉଁ ଟମାଟୋ ଦେଖୁଛନ୍ତି, ଏ ଛୋଟ ଟମାଟୋକୁ ଆମେ 15 ଟଙ୍କା ଦେଇକି ଆଣିଲୁ କିଲୋ, ମାନେ ଭାବନ୍ତୁ। ତାପରେ ଅଦା, ଅଦା ଭଲ ଅଦା ହେଉଛି 200 ଟଙ୍କା କିଲୋ, ଇଏ ସବୁଯାକ କିଲେ ଅଦା 100 ଟଙ୍କା ଦେଇକି ଆଣିଛୁ। ଇଏ 3ଟା ଲାଗୁ ଦେଖନ୍ତୁ, 3ଟା ଲାଗୁ 20 ଟଙ୍କା, ମାନେ ବାଡ଼ିଆ ପିଟା ହଣା କଟା ଉପରେ କଥାବାର୍ତ୍ତା। 3ଟା ଲାଗୁ 20, ଏ ଦେଖନ୍ତୁ ପୁରା ଜରୁ ପୁରା ଖଡ଼ିକା କାଠି ଭଳିଆ ସରୁ ଜହ୍ନି, ଜହ୍ନି କିଲୋ 20। ପୋଟଳ ଦେଖୁଛନ୍ତି, ପୋଟଳ ପୋଟଳ କିଲୋ 20। ତାପରେ ଇଏ ଝୁଡ଼ଙ୍ଗ ବିଡ଼ା 10, ବିଡ଼ା 10 ଝୁଡ଼ଙ୍ଗ ବିଡ଼ା 10। ତାପରେ ଆଉ କ'ଣ ରହିଲା, ଏଇ ଦେଖନ୍ତୁ ବିନ୍, ବିନ୍ 20 ଟଙ୍କା। ଇଏ ଯେଉଁ ପତ୍ରକୋବି ଦେଖୁଛନ୍ତି, ଇଏ ଢୁମା ବଡ଼ ପତ୍ରକୋବି, ସେ ଅବଶ୍ୟ ଟିକିଏ ଅଧିକ ନେଲା, କିଲୋ 25 ଟଙ୍କା ନେଲା। କଖାରୁ କିଲୋ 15 ଟଙ୍କାରେ, ଢୁମା କଖାରୁ ଆଣିଛୁ କିଲୋ 15 ଟଙ୍କା। ଛୁଇଁ ଅଧ କିଲୋ 10, ଅଧ କିଲୋ 10, ଅଧ କିଲୋ 10, ଏ ଯେଉଁ ବିଡ଼ା ଦେଖୁଛନ୍ତି ଅଧ କିଲୋ, ଅଧ କିଲୋକୁ 10 ଟଙ୍କା, ମାନେ ଭାବନ୍ତୁ ଛୁଇଁ ଅଧ କିଲୋ 10 ଟଙ୍କା, ମୁଁ 3 ବିଡ଼ା ଟିକି ନେଇଯାଇଛି। କ୍ୟାପ୍ସିକମ୍ ଦେଖନ୍ତୁ, କ୍ୟାପ୍ସିକମ୍ କିଲୋ 40 ଟଙ୍କାରେ, ପୁରା ଗ୍ରୀନ୍ ପୁରା ସବୁଜ, ତ ସବୁଜ କ୍ୟାପ୍ସିକମ୍ 40 ଟଙ୍କା କିଲୋ 40। ଆଉ ଏ ଯେଉଁ କାଙ୍କଣ ଦେଖୁନାହାନ୍ତି, କାଙ୍କଣ ଏ କାଙ୍କଣ ସବୁଯାକ ପାଖାପାଖି 1.5 କିଲୋ ଖଣ୍ଡେ ଥିଲା, 2 କିଲୋ ପାଖାପାଖି, ସବୁ ଡାଲା ଟିକିଏ ନେଇଲୁ, ଡାଲାକୁ 20 ଟଙ୍କା ନେଲା। ଏ କଲରା, କଲରା କିଲୋ 20, ମାତ୍ର 20। ଆପଣ ଏଠି ଆଉ ଗୋଟେ ପରିବା ଦେଖନ୍ତୁ, କୁନ୍ଦୁରୀ, କୁନ୍ଦୁରୀ ବି କିଲୋ 20 ଟଙ୍କା, ପୁରା ଢୋଲୁ ମାନେ ବୁଢ଼ା ପଚା ନୁହଁ, ପୁରା ନଙ୍ଘା କୁନ୍ଦୁରୀ 20 ଟଙ୍କା। ଭେଣ୍ଡି ବା ସୁନ୍ଦୁରୀ ଭେଣ୍ଡି 20 ଟଙ୍କା, କ'ଣ ଅଧ କିଲୋ ନା କିଲୋ, ଏଇଟା ଅଧ କିଲୋ 10 ଟଙ୍କା, ମାନେ କିଲୋ 20 ଟଙ୍କା। ଆଉ କ'ଣ, ଏତିକି ହେଉଛି ଆମର ପରିବା। ଛୁଇଁ ସବୁ ତ ଆଣିଲୁ, ମାନେ ହରେକ ମାଲ 20। ଦେଖନ୍ତୁ ମୁଁ ଗୋଟେ ପରିବା ହାଟ କରିକି ବସିବି, ଯାହାର ଦରକାର ଜଲ୍ଦି ମୁଣି, ଗୋଟେ 50 କିଲିଆ ମୁଣି ଧର, 50 କିଲିଆ ମୁଣି ଧର, ପକେଟରେ 100 ଟଙ୍କାଟା ନେଇକି ଯାଅ, ମୁଣି ଫୁଲ୍ କରିକି ଆସ। ଏକ ନମ୍ବର ପରିବା ହାଟ ଆଡ୍ରେସ୍ ଦେଖନ୍ତୁ।